এটা হবো, এটা ঘিও ହିଁ ଟେଷ୍ଟ ଗାଜର ହାଲୁଆ। ମୁଁ ଏଠି କିଛି କରୁଛି ବୋଧେ। କ'ଣ କରୁଛ? ଦେଖନ୍ତୁ ଏତିକି କ୍ଷୀର, 2 ପ୍ୟାକେଟ୍ କ୍ଷୀରକୁ ଗରମ କରାହେଇଛି। ଭଲ କ୍ଷୀର, ଏଟା ମୋଟା କ୍ଷୀର। ଡ୍ରାଏ ଫ୍ରୁଟ୍ସକୁ ଭାଜି ଦେବା। ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଟିକେ ସେ ଏପଟରୁ କରିବା ଟିକେ ସୁବିଧା ହୁଅନ୍ତା, ସେଇଠୁ ଟିକେ ଠିଆ ହେଇକି ଏପଟକୁ ଦେଖେଇବି। ଏବେ ଗରମ ହେଇଗଲାଣି, ଟିକେ ଭଜା ହେଇଗଲା, ଏବେ କାଢ଼ିଦିଅ। କାଢ଼ିକି ବଢ଼ିଆ ଗୋଟେ ପ୍ଲେଟ୍ରେ ରଖିବ। ଭଲ ପ୍ଲେଟ୍ ରଖିନ। ଏବେ ଗ୍ରିଲ୍ଡ କରାହେଇକି ରହିଥିବା ଗାଜର ଦେଖନ୍ତୁ। ଗ୍ରିଲ୍ଡ ନା ଗ୍ରେଟ୍? ଗ୍ରିଲ୍ଡ ନା ଗ୍ରେଟ୍? ଗ୍ରିଲ୍ଡ ଗ୍ରେଟ୍ କରିକି ରଖା ହେଇଥିଲା, ତାକୁ ସେଥିରେ ପକେଇକି ଭାଜିବ। ତୁମର ଯଦି ସ୍ୱାମୀ ଥିବେ, ସ୍ୱାମୀଙ୍କୁ କହିବ ଗ୍ରେଟ୍ କରିବା ପାଇଁ, ନହେଲେ ଭଲ ହେବ। ମୋ ସ୍ୱାମୀ ମୋର ଗ୍ରେଟ୍ କରିଦେଇଛନ୍ତି ଗାଜର। ମୋ ସ୍ୱାମୀଟା ଯେତେ ଭଲ, ଖାଲି କହିଲେ ନେଇ ଆସିବି। ଯଦି ସ୍ୱାମୀ ନାହାନ୍ତି ତାହେଲେ ଜାଣେ ଛୁଆ ପିଲା ଯିଏ ଅଛନ୍ତି ନା ନିଜେ କରିବେ। ଏଙ୍କୁ ସ୍ୱାମୀକି ଡାକିଦେବ ଗ୍ରିଲ୍ କରିବା। ମୋ ସ୍ୱାମୀ ମୋ ଛାଡ଼ିବା ପାଇଁ ସୁନ୍ଦର ଯଦି ହେଇଥିବ ତାହେଲେ, ମାନେ ତମେ ଯଦି ସୁନ୍ଦରୀ ହେଇଥିବ ତାହେଲେ ଆଉ କାହା ସ୍ୱାମୀକି ଡାକିବ। ଆଚ୍ଛା, ସେଇଭଳିଆ କରୁଥିବ। ନାଡ଼େଇବ ଭଲ। ମଙ୍ଗଳାରେ କହନ୍ତି ନାଡ଼ିବା। ଆଚ୍ଛା, ବଙ୍ଗଳାରେ ଆଉ କ'ଣ ଟିକେ ୱାର୍ଡ଼ କହୁନ, ଦର୍ଶକ ଶୁଣିବେ ଟିକେ। ଦେଖନ୍ତୁ, ସକାଳୁ କାଜଲ ଫାଜଲ ଲଗେଇକି ପୁରା ଡିଟୋ ଶଙ୍ଖି ବିଲୁ। ମଜା ଲାଗେ ନା ଶଙ୍ଖି ପୁରା ଡିଟୋ, ପୁରା କଲ ନାତୁଣୀ ଆଜି ଶଙ୍ଖି ବିଲୁ। ଆଉ ମୋର ଏକ୍ସପ୍ରେସନଟା ଦେଖୁଛ ତ, ଏଇଟା ହିଁ କ'ଣ କରିବାକୁ ପଡ଼ିବ ନା, ହେବନି ଗାଜର ହାଲୁଆ ହେବନି, ହେବ ନା। ଏକ୍ସପ୍ରେସନଟା ଏମିତି ହେବ। गाजर का हलवा ଗୋଟେ ଆଡ଼ଭର୍ଟାଇଜ୍ ଦିଏନି କ'ଣ, ସ୍ୱାମୀଙ୍କ ଫ୍ରେଣ୍ଡ ଆସିଗଲେ ଖବର ନ ଦେଇ, ସ୍ୱାମୀଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ। ତାପରେ ହକିନ୍ସ ଆଡ଼ଭର୍ଟାଇଜ୍। ଗାଜର ହେଇଗଲା ଅଧଘଣ୍ଟାରେ, 5 ମିନିଟ୍ରେ, ଅଧଘଣ୍ଟାରେ ଭାଉଜ କମାଲ କରିଦେଲେ। ସେଇଟା ବହୁତ ଚାଲେ। ଗୋଳେଇଟା କେତେ ସହଜ।
କ'ଣ କହିବାର ନାହିଁ, ଏଥିରେ ଗୋଳେଇବା କେତେ ସହଜ। ଆଉ ଗୋଟେ ଯେଉଁ କହନ୍ତି ବୋଉ ମୁଁ କାଳିଟେ, କାଇଁ ଶୁଭୁନି? ସିଏ ଫେଲ୍ ପଡ଼ିଲା ଆଡ଼ଭର୍ଟାଇଜ୍ ଆଚ୍ଛା। ମୁଁ କାଳିଟା। ଏବେ କ୍ଷୀରକୁ ଆଣିକି ଢାଳିଦେବେ, ପୁରା ଢାଳିକି ଅଧା ଢାଳିକି ଗୋଳେଇବେ। ଚିନି ନାହିଁ, ଦୋକାନକୁ ଯାଇକି ଚିନି ଆଣିବାଟା ମୁଁ ଭିଡ଼ିଓ ବି କରିବି ହେଲା, ତୁମମାନେ ଦେଖିବ କେମିତି ଯାଇକି ଦୋକାନରୁ ଚିନି ଆଣନ୍ତି। ହାଲୁଆ ବସେଇକି ଏପଟର ଚିନି ନାହିଁ। ନେଇଗଲ ଯାହା ନେଇକି ଆସିବ ଚିନି। ତମେ ନେବ ମୁଁ ଆଚ୍ଛା, ମୁଁ କ'ଣ ନେଇ ଅଛୁ ତାହେଲେ? ମୁଁ ସେଇଥିପାଇଁ ସେତେବେଳେ କହୁଥିଲି ଯିବା ପାଇଁ। ଏବେ ଯାଇପାରିବ, ମୁଁ ଏବେ ହିଁ ତ ଯାଇପାରିବିନି, ସେଇଥିପାଇଁ ଫାଷ୍ଟ ବାହାରିଥିଲି ଯିବା ପାଇଁ। ଏବେ କାହିଁ ଯାଇପାରିବ? ଏଟାକୁ ମୋତେ ଡାଙ୍ଗେଇତେ ପଡ଼ିବ। ମୁଁ ଡାଙ୍ଗେଇବି। ଯାହା ତମେ ସଦର ମୁଁ ଯାଇଥିଲି ଅଟକେଇଲ କ'ଣ ପାଇଁ? ମୁଁ ବାହାରିଥିଲି, ମୁଁ ପୁଣି ବାହାରିବାକୁ ପଡ଼ିବ। ମୁଁ ବାହାରିଥିଲି, ମୋତେ ଅଟକେଇଲ କ'ଣ ପାଇଁ? ମୋତେ ପୁଣି ରେଡ଼ି ହେବାକୁ ପଡ଼ିବ। ମୁଁ ବାହାରିଥିଲି, ମୋତେ ଅଟକେଇଲ କ'ଣ ପାଇଁ? ତମେ ଯା ଏଇଠୁ ତଳକୁ ଯିବ ଆଣିବ, ଶୁଖିଲା ଲଙ୍କା ନେଇ ଆସିବ। ଭଲ হবে କି ନାହିଁ? କୁହ। ଖାଇଲେ ଜଣା ପଡ଼ିବ ନା, ଏବେ ଭଲ ହେବ କି? ଶୁଖିଲା ଫୁଲକୁ ଆଣି ମୋତେ ଦିଆହେଉଛି, ରହିପାରିବି। ଥ୍ୟାଙ୍କ ୟୁ, ମୋତେ ଦେବି। ଯେଉଁ ଲୁକ୍ରେ ଅଛ କେତେ ସୁନ୍ଦର ଦେଖ। दिन पूछने